Hello friends, Jay Jagannath. Welcome to my YouTube channel. ଆଜି ମୁଁ ଏହି ଭିଡ଼ିଓରେ ବନେଇବି ଚିଙ୍ଗୁଡ଼ି ମସଲା ତରକାରୀ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଢାଳି ନେଉଛି। ଏବେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରିବି। ଏଠି ଦେଖନ୍ତୁ, ମୁଁ କେମିତି ଚିଙ୍ଗୁଡ଼ିର ଚୋପାକୁ ଛଡ଼େଇ ନେଉଛି। ଆପଣମାନେ ବି ଠିକ୍ ସେହିପରି ଚିଙ୍ଗୁଡ଼ିର ଚୋପାକୁ ଛଡ଼େଇ ନେବେ। ଆପଣମାନେ ବି ଠିକ୍ ଏହିପରି ଭାବେ ଚିଙ୍ଗୁଡ଼ିର ଚୋପା ଛଡ଼େଇ ନେବେ, ନହେଲେ ଟେଷ୍ଟ ଜମା ଭଲ ଆସିବନି। ମୁଁ ଏଠି ସବୁ ଚିଙ୍ଗୁଡ଼ିର ଚୋପା ଛଡ଼େଇ ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ତାର ଚୋପା ଛଡ଼େଇ ନେଇଛି। ଧୋଇ ରଖିଥିବା ଚିଙ୍ଗୁଡ଼ି ଉପରେ ମୁଁ ଲୁଣ ପକାଇ ଦେଉଛି। ଏବେ ସେଥିରେ ମଧ୍ୟ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଲୁଣ ହଳଦୀ ପକାଇ ରଖିଥିବା ଚିଙ୍ଗୁଡ଼ିକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, କରେଇରେ ମୁଁ ତେଲ ଗରମ କରିକି ରଖିଛି। ସେଥିରେ ମୁଁ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, କରେଇରେ ମୁଁ ମାଛ ପକାଇ ନେଇଛି। ଏବେ ତାକୁ ଭଲ ଭାବେ ମିଶାଇ ଦେଉଛି, ନହେଲେ ତଳେ ଲାଗିଯାଇ ବି ପାରେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେବାକୁ ଲାଗିଲାଣି, ରେଡ଼୍ ହେଇ ଆସିଲାଣି। ମାଛ ଭାଜି ସାରିବା ପରେ ତାକୁ ଅଲଗା ପ୍ଲେଟ୍କୁ ଖୋଲି ନେବେ। ସେ ଭିତରେ ମୁଁ ମସଲା ଏବେ ପ୍ରସ୍ତୁତ କରୁଛି। ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ ଏବଂ କାଜୁ ନେଇ ମୁଁ ତାକୁ କରେଇରେ ଭଲ ଭାବେ ଭାଜି ନେବି। କରେଇ ଭଲ ଭାବେ ତାତିଯିବା ପରେ ମୁଁ ସେଥିରେ ତେଲ ପକାଇ ନେଉଛି। କାଟି ରଖିଥିବା ମସଲାକୁ ମୁଁ ସେଇ ତେଲରେ ପକାଇ ନେଉଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଆପଣମାନେ ଚାହିଁଲେ ସବୁଗୁଡ଼ାକ ଏକା ସାଙ୍ଗରେ ପକାଇ ଦେଇପାରିବେ। ମସଲା ଭାଜି ହେବାର 2 ମିନିଟ୍ ପରେ କାଜୁକୁ ଆପଣମାନେ ପକାଇବେ, କାହିଁକି ନା ଏକା ସାଙ୍ଗରେ ପକାଇଲେ କାଜୁଟା ପୋଡ଼ିଯାଇପାରେ। ଏବେ ସେ ମସଲାରେ ଆପଣମାନେ ଅଳ୍ପ ଲୁଣ ଏବଂ ହଳଦୀ ଦେଇ ଭଲ ଭାବେ ତାକୁ ଭାଜି ନେବେ। ଆପଣମାନେ ଏହି ମସଲାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ ଦେଇ ଭାଜିବେ। ମସଲାଟି ଟିକେ ସିଝିଯିବା ପରେ ତାକୁ ଅନ୍ୟ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ମସଲାଟି ଟିକେ ଥଣ୍ଡା ହେଇଯିବା ପରେ ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି କରେଇ ତାତିଯିବା ପରେ ସେଥିରେ ତେଲ ପକାଇ ନେଉଛି। ଏବେ ସେଥିରେ ଅଳ୍ପ ଜିରା ପକାଇ ନେବେ। ଜିରା ଭଲ ଭାବେ ଫୁଟିଯିବା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ପକାଇ ନେବା। ମସଲାକୁ ଭଲ ଭାବେ ତେଲରେ କଷି ନେବେ। ଏବେ ସେଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ପକାଉଛି, ଭଲ କଲର୍ ଆସିବା ପାଇଁ। ଗୋଟା ଡାଲଚିନି ମଧ୍ୟ ମସଲାରେ ମୁଁ ପକାଇ ନେଉଛି, ଭଲ ସ୍ମେଲ୍ ଆସିବ। ଏବେ ମୁଁ ସେଥିରେ ଧନିଆ ପାଉଡ଼ର ବି ମଧ୍ୟ ଏଡ଼୍ କରିନେଉଛି। ଏବେ ସେସବୁକୁ ଭଲ ଭାବେ ମସଲାରେ କଷି ନେବା। ସେଥିରେ ମୁଁ ପାଣି ମଧ୍ୟ ଏଡ଼୍ କରିନେଉଛି। ଏବେ 2 ମିନିଟ୍ ପାଇଁ ମସଲାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବେ। ମସଲାକୁ ଭଲ ଭାବେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମସଲାଟି ଧୀରେ ଧୀରେ ହେବାକୁ ଲାଗିଲାଣି। ସେଥିରେ ମୁଁ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେଉଛି। ଏବେ ଚିଙ୍ଗୁଡ଼ିକୁ ମସଲାରେ ପକାଇ ଭଲ ଭାବେ କଷି ନେବେ। ମୁଁ ସେଥିରେ ଅଳ୍ପ ପାଣି ମଧ୍ୟ ଏଡ଼୍ କରିନେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ପାଣି ଧୀରେ ଧୀରେ ମରିବାକୁ ଲାଗିଲାଣି। ଆପଣମାନେ ଆପଣଙ୍କ ହିସାବରେ ପାଣି ରଖିପାରିବେ, ନହେଲେ ତାକୁ ପୁରା ଫୁଟାଇବା ପାଇଁ ଛାଡ଼ିଦେବେ। ଏବେ ମୋର ରେଡ଼ି ହେଇଛି ଚିଙ୍ଗୁଡ଼ି ମସଲା ତରକାରୀ। ଏବେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। ଲଙ୍କା ମଧ୍ୟ ଟିକେ ଦେଇଦେଉଛି ସେଥିରେ ଡେକୋରେଟ୍ କରିବା ପାଇଁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ବି ଏହିପରି ଭାବେ ଥରେ ଚିଙ୍ଗୁଡ଼ି ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।